ପିଲାମାନେ ଆମେ ଜାତୀୟ ଧ୍ୱଜା ଉଡ଼େଇ ଫରଫରର 1 ନମ୍ବର 2 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କରିଥିଲେ। କରିବା ଏବେ 3 ନମ୍ବର। କବିତାର ଯେଉଁ ପଦରେ ଏକଥା କୁହାଯାଇଛି ସେହି ପଦଟି ବାଛି ଲେଖିବା। ଯେଉଁ କବିତାଟି ଆମେ ପଢ଼ିଛେ ଯେଉଁ ପଦ କଥା କୁହାଯାଇଛି ସେହି ପଦଟି ବାଛିକି ଲେଖିବା। 3 ନମ୍ବର କ'ଣ ନା ସେ ସମୟରେ କଷ୍ଟ ଭୋଗୁଥିଲୁ। ତାହେଲେ ଆମେ ଦେଖିବା ବିଷୟରେ କେଉଁଠି ଅଛି ଦେଖ ଫାଷ୍ଟ ପାରାଗ୍ରାଫରେ ଦେଖ ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ ହେଲା। ତାପରେ ଦେଖ ଖଟା ଦେଶ ସେବାକୁ ଜୀବନର ବ୍ରତ କରିବା। ପଳେଇ ଆସ ଥାର୍ଡ଼ ପାରାଗ୍ରାଫକୁ କ'ଣ ନା ସ୍ୱଦେଶ ସେବା ବ୍ରତ କରିବୁ ଜୀବନର। ବୁଝିହେଲା। ତାପରେ ପଳେଇ ଆସ ଗ ନମ୍ବର ସମସ୍ତ ପାଇଁ ଭଲ କାମ କରିବା। ସମସ୍ତ ପାଇଁ ଭଲ କାମ କରିବା। ଲେଖ ଅଛି 4th ପାରାଗ୍ରାଫରେ ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ଏଇଟା ଦେଖ ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସରିଲା ତାହେଲେ ଆମର ଗ ପର୍ଯ୍ୟନ୍ତ। ତାପରେ ଆସ ଘ କ'ଣ ନା ବହୁ ଜିନିଷ ସୃଷ୍ଟି ହେବ। ବହୁ ଜିନିଷ ସୃଷ୍ଟି ହେବ। କେଉଁ ପଦରେ କଥା ଲେଖା ହେଇଛି ଦେଖ ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ତାପରେ ପଳେଇ ଆସ କୁ ଯାହା କହିବୁ ତାହା ପ୍ରାଣ ଦେଇ କରିବୁ। ଏଟା ଲାଷ୍ଟରେ ଅଛି ଦେଖ କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ତାହେଲେ 3 ନମ୍ବର ସରିଗଲା ଏଠି। ତାପରେ ପଳେଇ ଆସ 4 ନମ୍ବର। 4 ନମ୍ବର କ'ଣ ଅଛି ନା ଧ୍ୱଜା ସହିତ ଯେପରି ଫରଫରର ସମ୍ପର୍କ ଅଛି ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ସହିତ ଯାହାର ସମ୍ପର୍କ ଅଛି ତାହାକୁ ସେହି ଶବ୍ଦ ପାଖରେ ଲେଖିବା। ତାହେଲେ ଝରଣାର କାହା ସାଙ୍ଗରେ ସମ୍ପର୍କ ଅଛି? ଝରଣା କେମିତି ହୁଏ? ଝରଣା କଳ କଳ ଶବ୍ଦ ହୁଏ। ଓଦା କ'ଣ ହେବ? ଓଦା ସରସର। ଝରଣା କଳ କଳ ଓଦା ସରସର। ରାଗ ରାଗିଗଲେ ଆମେ କେମିତି ରାଗରେ ଗରଗର। ରାଗ ଗରଗର ଚାଲି ତରତର କେମିତି ଚାଲି ନୁହେଁ କି ଚାଲି ତରତର ଶୀତରେ ଆମେ କ'ଣ କରୁ ଥରୁ। ତେଣୁ ଶୀତ ହେବ ଥର ଥର। ବୁଝିହେଲା। ତାପରେ ପଳେଇ ଆସ 5 ନମ୍ବର। 5 ନମ୍ବର କ'ଣ ନା ତଳେ କବିତାରେ ଥିବା କେତେକ ଶବ୍ଦ ଦିଆଯାଇଛି ସେଗୁଡ଼ିକ ପୂର୍ବରୁ ଗୋଟିଏ ଲେଖାଏଁ ଉପଯୁକ୍ତ ଶବ୍ଦ ଯୋଡ଼ିବା। ଡେସ୍ ଶାସନ କି ଶାସନ ହେବ ଏଠି? ବିଦେଶୀ ଶାସନ। ଡେସ୍ ଧ୍ୱଜା କ'ଣ ହେବ? ଜାତୀୟ ଧ୍ୱଜା। ଡେସ୍ ପଥ କ'ଣ ହେବ? କର୍ତ୍ତବ୍ୟ ପଥ। ଡେସ୍ କାରିଗର ଅସଂଖ୍ୟ କାରିଗର। ତାହେଲେ 3 4 5 ଗଲା। ଏବେ ଆସିବା ଆମେ 5 ନମ୍ବର ଖ ତଳେ କବିତାରେ ଥିବା ଶବ୍ଦ ଦିଆଯାଇଛି ସେଗୁଡ଼ିକ ପରେ ଗୋଟିଏ ଲେଖାଏଁ ଉପଯୁକ୍ତ ଶବ୍ଦ ଯୋଡ଼ିବା। ସ୍ୱଦେଶ କ'ଣ ହେବ? ସ୍ୱଦେଶ ସେବା। ବୀର ହେବ ମଥା ନୁହେଁ କି। ତାପରେ ପଳେଇ ଆସ 6 ନମ୍ବର ଯେପରି ବିଦେଶୀ ପାଇଁ ସ୍ୱଦେଶୀ ପ୍ରତିଶବ୍ଦ ନା ବିପରୀତ ଶବ୍ଦ ବିଦେଶୀ ସ୍ୱଦେଶୀ। ବିଦେଶୀ ପାଇଁ ସ୍ୱଦେଶୀ ସେହିପରି ନିମ୍ନରେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ପାଇଁ କ'ଣ ହେବ ଲେଖ। ସ୍ୱାଧୀନ ଏଠି କ'ଣ ହେବ? ସ୍ୱାଧୀନ ପରାଧୀନ। ସ୍ୱାଧୀନ ପରାଧୀନ। ତାପରେ ସେମିତି ଭଲ କ'ଣ ହେବ? ଭଲ ମନ୍ଦ ପର ଆପଣା ନୁହେଁ କି। ହିତ କ'ଣ ହେବ? ହିତ ଅହିତ। ବୀର ଏଠି ହେବ ବୀରର ହେଉଛି ଭୀରୁ। ଯେପରି ତାପରେ ପଳେଇ ଆସ 7 ନମ୍ବର ଯେପରି କର୍ତ୍ତବ୍ୟ ସହ ପଥ ମିଶି କର୍ତ୍ତବ୍ୟ ପଥ ହୋଇଛି ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରୁ କେଉଁ ଶବ୍ଦରେ ପଥ ଯୋଗ କରି ନୂଆ ଶବ୍ଦ ଗଢ଼ିବା ସେଗୁଡ଼ିକ ଲେଖ। ଯେପରି କର୍ତ୍ତବ୍ୟ ପଥ ସେପରି କ'ଣ ହେବ ଦେଖ ଏଟା ସେମିତି ସତ୍ୟ ପଥ। ଆଉ କ'ଣ ହେବ? ସତ୍ୟ ପଥ ଏଠି ଧର୍ମ ପଥ। ତାପରେ ସତ୍ୟ ପଥ ଧର୍ମ ପଥ ତାପରେ ଗତି ପଥ ସତ୍ୟ ଧର୍ମ ଗତି
ଛାୟା ଆଉ କ'ଣ ହେବ କର୍ମ ଆଉ ଜ୍ଞାନ କର୍ମ ଜ୍ଞାନ ଏଗୁଡ଼ିକରେ ପଥ ଯୋଗ କରାଯିବ କ'ଣ ନା ସତ୍ୟ ଧର୍ମ ଗତି ଛାୟା କର୍ମ ଆଉ ଜ୍ଞାନ ଏଥିରେ ଆମେ ପଥ ଯୋଗ କରିପାରିବା। ତାପରେ ପଳେଇ ଆସ 8 ନମ୍ବର ପତକାର ଆଉ କେତୋଟି ପ୍ରତିଶବ୍ଦ ପତକାର ପ୍ରତିଶବ୍ଦ କ'ଣ ପତକାର କେତେଟା ପ୍ରତିଶବ୍ଦ କ'ଣ ହେବ ଲେଖିବ ପତକାର ପ୍ରତିଶବ୍ଦ ଗୋଟେ ହେଲା ଝଣ୍ଡା ଆଉ କେତନ ଏଟା ହେଉଛି ବାନା ତିନିଟା ପ୍ରତିଶବ୍ଦ ହେଲା। 9 ନମ୍ବର ଶାସନରୁ ଶାସିତ ଦଳରୁ ଦଳୀୟ ହୋଇଛି ସେହିପରି ତଳେ ଉତ୍ପାଦନରୁ କ'ଣ ହେବ ଉତ୍ପାଦନରୁ ଉତ୍ପାଦିତ ନାମରୁ ନାମିତ ଜାତିରୁ ଏଇଠି ଅନ୍ତସ୍ତୟ ଲାଗିବ ଜାତିରୁ ଜାତୀୟ ବିଦେଶ ବିଦେଶୀ ଜୀବନ ଜୀବିତ ହେଲା ଉତ୍ପାଦିତ ନାମିତ ଜାତୀୟ ବିଦେଶୀ ଏଟା ହେଉଛି ଜୀବିତ ବୁଝିଲା। ତାପରେ ପଳେଇ ଆସ 9 ନମ୍ବର କ'ଣ 9 ନମ୍ବର ସରିଲା ଏବେ 10 ନମ୍ବର ତଳେ କ ଖ ଶବ୍ଦରେ କିଛି ଶବ୍ଦ ଦିଆଯାଇଛି ସମ୍ପର୍କିତ ଶବ୍ଦ ଗୁଡ଼ିକର ଦୁଇଟିକୁ ମିଳାଇ ଯେଉଁ ନୂଆ ପଦଟି ହେବ ତାକୁ ଘରେ ଲେଖିବା କାମ କ'ଣ ହେବ ନୂଆ ସେ ଶବ୍ଦ ଲେଖିବା କାମ ଆମେ କେମିତି କରି ତର ତେଣୁ କାମ ହେବ ଏଠି ତର ଏଇଟା କାମ ତର ତାପରେ ଲୁହ କେମିତି ବହେ ଲୁହ ଝର ଲୁହ ହେବ ଲୁହ ଝର ରାଗ ଗର ବଚନ ଖର ବଚନ ହେବ ଖର ପତାକା ହେବ ଫର ଅଦା ହେବ ସର ଆଉ ବୁଝିହେଲା ତାହେଲେ ଆମର କ୍ୱେଶ୍ଚନ୍ ଆନ୍ସର୍ କମ୍ପ୍ଲିଟ୍ ହୋମୱାର୍କ କରି ଆଣିବ କପିରେ ବୁଝିହେଲା। ଥ୍ୟାଙ୍କ ୟୁ।